ଫ୍ରେଣ୍ଡସ୍, ଆମେ ମାନେ ବର୍ତ୍ତମାନ ଚିଲିକାରୁ ରିଟର୍ନ ଆସିସାରିଲୁଣି। ବର୍ତ୍ତମାନ ରାମେଶ୍ୱର ଛକ ନିରାକରପୁର ଛକରେ ଅଛୁ। ବର୍ତ୍ତମାନ ଏଇଟା ନିରାକରପୁର ନ୍ୟାସନାଲ୍ ହାଇୱେ, ଏଇଟା ପୁରୀକି ଲାଗିଛି। ଆଉ କିଛି ସମୟ ପରେ ଆମେ ପୁରୀକି ବାହାରିଯିବୁ, ପ୍ରାୟ ରାତି ହେଇଯିବ। ପୁରୀରେ ପହଞ୍ଚୁ ପହଞ୍ଚୁ ପୁଣି ପୁରୀରେ ଆଉ ଏକ ଭିଡ଼ିଓ ସହିତ ଦେଖା ହେବ ଆପଣଙ୍କ ମାନଙ୍କ ସହିତ। ଏଇଠି ଆମ ଯେଉଁ ଆସିଥିଲେ ସବୁ ଫ୍ରେଣ୍ଡସ୍ ମାନେ ସବୁ ଚାହା ଫାହା ପିଉଛନ୍ତି ଯାଇକି ଦୋକାନରୁ। ବର୍ତ୍ତମାନ ଆସି ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ପୁରୀ ବସ୍ ଷ୍ଟାଣ୍ଡରେ ଏତେ ମାତ୍ରାରେ ଟୁରିଜିମ୍ ବସ୍ ଲାଗିଛି, ସବୁ ଷ୍ଟେଟ୍ରୁ ଆସିକି ଏଠି ବସ୍ ସବୁ ଛିଡ଼ା ହୋଇଛି ଷ୍ଟାଣ୍ଡରେ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ, ଛୋଟିଆ ଲାଇକ୍ଟିଏ ସେୟାର୍ ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ। Thank you.
ଅତ୍ୟନ୍ତ ଦେଖିଥିବା।